चिकित्सा रे अर्थ साजिछि बाधक सहायता अपेक्षा रे सज्जासाई प्रभाकर जाजपुर जिला बोरी ब्लॉक अमठपुर ग्रामर पूजक प्रभाकर मिश्र मूल मजूरी करे दुई पुआ दुई झी और स्त्री को ने हस खुशी रे परिवार चालुथिबा बळे हठात परिवार रे खेलिकला दुखर छाया कोरोना महामारी रे घर छाड़ी पारादीप रे एक घर संस्था रे काम करूथिले प्रभाकर सेठारे तांकर झाड़ा परिश्रा बंद हेबारु कटक डाक्तरखाना रे देखाइबारु तांकर किडनी खराब थिबा जानिबाकु पाइले तेबे ऑपरेशन करिबाकु डाक्तर कहिबारु एबे अर्थ साजिछि बाधक जंत्रणारे छटपट होइ बिछणारे पड़ि रहिछन्ति प्रभाकर सरकार जदि किछि आर्थिक सहायता जोगाइ दिउते तेबे प्रभाकर ठीक होइ पारन्ति बोली परिवार लोक निवेदन करिछन्ति पेट पूरा स्टोन है बिंधा बिंधी करडनी स्टोन अच्छे गाँव में मूल मजूर लगे चले एना देह पा बहुत खराब दृष्टि मुझे घर बस पुआ झी चार ଆମର କେମିତି ତାଙ୍କ ଦେହ ଭଲ ସେଥିପାଇଁ ଆମେ ସରକାରଙ୍କୁ ଯଦି ସହାୟତା ମୋ ବାପାଙ୍କ ଦେହ 4 ମାସ ହେଲା ଭଲ ନାହିଁ ମୋ ବାପାଙ୍କର ଗୋଟେ କିଡ଼ନୀ ନଷ୍ଟ ହୋଇଯାଇଛି ମୋ ବାପା ମୂଲ ଲାଗି ଆମକୁ ଖାଇବା ପେଟ ପୋଷୁଥିଲେ ମୋ ବାପାଙ୍କ ଦେହ ଭଲ ହୋଇନଥିବାରୁ ଆମେ 4 ଭାଇ ଭଉଣୀ ପାଠ ପଢ଼ିପାରୁନାହୁଁ ଆଉ ଖାଇବାକୁ ମଧ୍ୟ ପାଉନୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପିଲାମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ ସେପଟେ ଉନ୍ନତ ମାନର ଚିକିତ୍ସା ପାଇଁ ପ୍ରଭାକରଙ୍କୁ ଭଲ ଡାକ୍ତରଖାନାକୁ ନେଇ ପାରୁନଥିବା ସ୍ତ୍ରୀ କୋହଭରା କଣ୍ଠରେ କହିଛନ୍ତି ଯଦି ପ୍ରଶାସନ ପକ୍ଷରୁ ଉନ୍ନତ ମାନର ଚିକିତ୍ସା ପାଇଁ କିଛି ସହାୟତା ଯୋଗାଇ ଦିଆଯାଏ ତେବେ ସେ ସୁସ୍ଥ ହୋଇ ପୂର୍ବ ଭଳି ପରିବାରର ପ୍ରତିପୋଷଣ କରିପାରନ୍ତେ ତେବେ କେହି ବଦାନୀୟ ବ୍ୟକ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଅପରେସନ୍ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି 4 ମାସ ତଳେ ତା'ର ହଠାତ୍ କ'ଣ ଦେହ ଖରାପ ହେଲା ଆମେ ଶୁଣିବାକୁ ପାଇଲୁ ପେଟ ଫେଟ ଖରାପ ତା'ପରେ ପରୀକ୍ଷା ନିରୀକ୍ଷା କରିବାରୁ ତା'ର କ'ଣ କିଡ଼ନୀ ଫେଲୁର ଅବସ୍ଥାକୁ ଆସିଛି ଆଉ ବର୍ତ୍ତମାନ ରୋଗ ଅବସ୍ଥା ଶଯ୍ୟା ସାହି କୌଣସି ଆର୍ଥିକ ସମ୍ବଳ ନାହିଁ ଚିକିତ୍ସା କରିବା ପାଇଁ ଧର ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଛୁଆ ଗୁଡ଼ିଏ ଭଲ ପାଠ ପଢ଼ୁଛନ୍ତି ସାହାଯ୍ୟ ମିଳିଲେ ଆହୁରି ଗୋଟେ ଉପକୃତ ହୁଅନ୍ତା ଟ୍ରିଟମେଣ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଟ୍ରିଟମେଣ୍ଟ କରିପାରିବେ ଫ୍ରି ଟ୍ରିଟମେଣ୍ଟ କରିପାରିବେ ତାପରେ ବି ତାଙ୍କୁ କଲେକ୍ଟରେଟ ତରଫରୁ ମିଳିଛି ତାଙ୍କ ସହାୟତା ମିଳିଛି ଆପଣଙ୍କ ରେଡ଼କ୍ରସ୍ରେ ତାପରେ ବି ଯଦି କୌଣସି ସହାୟତା ଦରକାର ଆମେ ଆମ ସମୟରେ ଯାହା ସମ୍ଭବ ହୋଇପାରିବ ଆମେ ତାଙ୍କୁ ସହଯୋଗ କରିବୁ ତେବେ ଏହି ଗରିବ ପରିବାରର ମୁହଁରେ ସରକାର କେବେ ଖୁସି ଫେରାଇ ଆଣିବେ ଏବଂ କେବେ ତାଙ୍କର ଅପରେସନ୍ ହେବ ତାକୁ ହିଁ ଅପେକ୍ଷା ଆପଣ ଚାହିଁଲେ ପ୍ରଭାକରଙ୍କୁ ଉକ୍ତ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ ନାମ ପ୍ରଭାକର ମିଶ୍ର ଆକାଉଣ୍ଟ ନମ୍ବର 3448965239 ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ କାଇପଡ଼ା IFSC କୋଡ୍ SBIN 0008092 ଯାଜପୁର ପରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍